ଏବେ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 6:30 7ଟା ପାଖାପାଖି ହେଲାଣି। ମୁଁ ଟିକେ ଯାଇଥିଲି ବାହାରକୁ ଘରର ରେସନ୍ ସଉଦା ସବୁ ଆଣିବା ପାଇଁ। ବାହାରେ ବହୁତ ପବ୍ଲିକ୍ ଥିଲେ ତ ଭିଡ଼ିଓ ବନେଇବା ପାଇଁ ଲାଜ ଲାଗିବ, ସେଥିପାଇଁ ମୁଁ କ୍ୟାମେରା ଅନ୍ ନ କରିକି ସିଧା ଘରକୁ ପଳେଇ ଆସିଲି। ଘରେ କ୍ୟାମେରା ଅନ୍ କରିଦେଇଛି, ଆପଣମାନେ ଦେଖନ୍ତୁ। ମୁଁ ଏବେ ପହଞ୍ଚିଗଲି। ପହଞ୍ଚିଲା ପରେ ମୋର ସବୁ ସାମାନ ସବୁ ଥୋଇଦେଲି ଫ୍ରିଜ୍ରେ। ଏବେ ଯାଉଛି ଟିକେ ଡ୍ରେସ୍ ଚେଞ୍ଜ କରିନେବା। ଦେଖନ୍ତୁ ଆଜି ବର୍ଷା ଟିକେ ହେଇଥିଲା, ବହୁତ ଗରମ ହେଉଛି, ବହୁତ ଗରମ ଲାଗୁଛି। ତ ମୁଁ ଯାଏ ଟିକେ କପଡ଼ା ଚେଞ୍ଜ କରିଦିଏ, ମୋତେ ଭୋକ ବି ହେଲାନି। କପଡ଼ା ଚେଞ୍ଜ କରିସାରିଲା ପରେ ପୁଣି ଆଉଥରେ ଆପଣମାନଙ୍କ ସହିତ ପୁଣି ଆଉଥରେ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ତ ଚାଲ। ତ ଫାଇନାଲି ମୁଁ ମୋର କପଡ଼ା ଚେଞ୍ଜ କରିନେଇଛି। ତ ମୋତେ ବହୁତ ଭୋକ ହେଲାଣି, ତ ମୁଁ ଯାଏ ଖାଇବି ଆଗ ଦୁଇଟା, ତାପରେ ଆପଣମାନଙ୍କ ସହିତ ଭାଇ କ'ଣ କହୁଛି। ଦିନେ ଆମର ଗୁପଚୁପ୍ କମ୍ପିଟିସନ୍ କରିବା, କି କହୁଛିବେ? ତୋର 10ଟା ହାତରୁ ଗୁପଚୁପ୍, ମୋ 10ଟା ଗୁପଚୁପ୍ ମାତ୍ର ଖାଇପାରିବୁ। ମୁଁ ଜାଣିକି ସେ କମ୍ପିଟିସନ୍ କରିବି, ତାକୁ ନଗେଇବି। ତୋର 500 ମୋର 500 ବାଜି ଲାଗିବ, କି କହୁଛୁ? ଭିକାରୀ ଟା ଓ ମୁଁ 1000 ଟଙ୍କା ଦେବି ହେଲା। 1000 एडा टका परम भिखारी। हेलो गाइस, ये परम भिखारी। इसका पास कुछ नहीं है, साले भीख मांगता है और कुछ नहीं करता है। ଖରାବେଳେ ଯେଉଁ କପଡ଼ା ଥିଲା ବର୍ଷା ହେଇଥିଲା ତ ମା ଉଠେଇ ଦେଇଥିଲେ। ମୁଁ ତାକୁ ଗୋଟେ ଯଦି ତାକୁ ରଖିଦେବି। ନେକ୍ସଟ ଭିଡ଼ିଓରେ ଦେଖାହେବ, ଫୁଲ୍ ଭିଡ଼ିଓ ଆଣିବି।